ନମସ୍କାର, ଆସନ୍ତୁ ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ନେଇ ଜଣେ ଅଜଣା ବ୍ୟକ୍ତି ଦାବି କରିଛି। ମୋଦିଙ୍କ ସମେତ ଭାରତର ହଜାର ହଜାର ଲୋକଙ୍କୁ ହତ୍ୟା କରିବା ପାଇଁ 20 କିଲୋ ଶକ୍ତିଶାଳୀ ଆର୍ଡିଏକ୍ସ ରଖିଥିବା ଉକ୍ତ ବ୍ୟକ୍ତି ଜଣକ ଦାବି କରିଛି। ଏହି ବିସ୍ଫୋରକ ମାଧ୍ୟମରେ ସେ ଦେଶର 20ଟି ସ୍ଥାନରେ ବିସ୍ଫୋରଣ ଘଟାଇବାର ଯୋଜନା କରିଥିବା କହିଛି। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏର ମୁମ୍ବାଇ ଶାଖାକୁ ଏହି ଧମକପୂର୍ଣ୍ଣ ଇମେଲ୍ ଆସିଛି। ନମ୍ବର 2, ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର 267 ଟଙ୍କା 50 ପଇସା ବଢ଼ିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ ଦିନରେ ରାଷ୍ଟ୍ରାୟତ୍ତ ତୈଳ ସଂସ୍ଥା ଗୁଡ଼ିକ ବ୍ୟବସାୟିକ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି। ଭୁବନେଶ୍ୱରରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଉପରେ 267 ଟଙ୍କା 50 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଲାଗୁ ହେବା ଦ୍ୱାରା 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 2379 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 3, ସରକାରଙ୍କ ନୂତନ ମଦ ନୀତି। ବିଦେଶୀ ମଦରୁ କମିଲା ଶୁଳ୍କ। ଦୋକାନୀ ଲେଖିପାରିବେନି ସରକାରୀ ମଦ ଦୋକାନ। ସାଇନବୋର୍ଡରେ କେବଳ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ବୋଲି ଲେଖିପାରିବେ। ନମ୍ବର 4, କେନ୍ଦୁଝର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ଶପଥ ଗ୍ରହଣ ଉତ୍ସବ ବାର୍ ଆସୋସିଏସନ୍ ସଭାଗୃହରେ ଅନୁଷ୍ଠିତ ହୋଇଛି। ନିର୍ବାଚନ ଅଧିକାରୀ ଗଣେଶ ପ୍ରସାଦ ମହାପାତ୍ର କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ସଭାପତି ଅଶୋକ କୁମାର ଦାସ, ଉପସଭାପତି ଏମ୍ ଡି ସାହାବୁଦ୍ଦିନ ଅଖତାର, ସମ୍ପାଦକ ଆଲୋକ କୁମାର ମହାନ୍ତ, ଯୁଗ୍ମ ସମ୍ପାଦକ ସୁଧୀର କୁମାର ସାହୁ, ସୂର୍ଯ୍ୟନାରାୟଣ ପଣ୍ଡା, କାର୍ଯ୍ୟକାରୀ ସଦସ୍ୟ ଶକ୍ତି ପ୍ରସାଦ ଶତପଥୀ, ଶାନ୍ତିଲତା ମହାରଣା, ହାସେନ ଉଦ୍ଦିନ, ବିଶ୍ୱରଞ୍ଜନ ସାହୁ ଓ ଦେଶବନ୍ଧୁ ନାୟକ ଶପଥ ପାଠ କରିଥିଲେ। ନମ୍ବର 5, ହରିଚନ୍ଦନପୁର ଗାନ୍ଧୀ ଛକ ନିକଟରେ ଥିବା ନ୍ୟୁ ମାର୍କେଟ କମ୍ପ୍ଲେକ୍ସରେ ଏସ୍ବିଆଇ ପକ୍ଷରୁ ଏକ ଏଟିଏମ୍ ସ୍ଥାପନ ହୋଇଛି। ଏହାଦ୍ୱାରା ହରିଚନ୍ଦନପୁରବାସୀ ବିଶେଷ ଲାଭଦାୟକ ହେବେ।